ନମସ୍କାର ମୁଁ ରାକେଶ ଟଙ୍ଗ ୱେଲକମ୍ କରୁଛୁ ଓଡ଼ିଶା ନର୍ସିଂକୁ। ଆଜି ଗୋଟେ ବହୁତ ବଡ଼ ଗୁଡ଼ ନ୍ୟୁଜ୍ ଆସିଛି ଆପଣମାନଙ୍କ ପାଇଁ, ଯେଉଁଥିରେ କି ଫାଷ୍ଟ ବ୍ୟାଚ୍ ସିପିଏଚ୍ ଷ୍ଟ୍ରେଣ୍ଟମାନଙ୍କର ଏକ୍ଜାମ୍ ସରିଯାଇଥିଲା, ତାର ରେଜଲ୍ଟ ପାଇଁ ସେମାନେ ୱେଟ୍ କରିଥିଲେ, ଆଜି ରେଜଲ୍ଟ ପବ୍ଲିସ୍ ହୋଇଯାଇଛି। କେମିତି ପାଇବେ ରେଜଲ୍ଟ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ସବୁ କିଛି କହିଦେବେ। ଭିଡ଼ିଓ ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଜଲ୍ଦି ଜଲ୍ଦି ଜାଣକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଏଠି ଆପଣ ଦେଖିପାରୁଥିବେ ଏଇଟା ହେଉଛି ଅଫିସିଆଲ PDF, ଯେଉଁଟାକି ଆପଣମାନଙ୍କର CPCS ଟ୍ରେନିଂ ଯେଉଁଟା ଫାଷ୍ଟ ବ୍ୟାଚ୍ କମ୍ପ୍ଲିଟ୍ ହୋଇଥିଲା ସେମାନଙ୍କ ପାଇଁ ରେଜଲ୍ଟର PDF ଆସିଯାଇଛି। ଓଡ଼ିଶା ନର୍ସେସ୍ ଆଣ୍ଡ ମିଡ଼ୋଏଫ୍ଟି ଏକ୍ଜାମିନେସନ୍ ବୋର୍ଡ ଭୁବନେଶ୍ୱର, ଯିଏକି ଆମ ଏକ୍ଜାମକୁ କଣ୍ଡକ୍ଟ କରିଥିଲେ। ଏଠି ଦେଖନ୍ତୁ CPCS ଫାଷ୍ଟ ବ୍ୟାଚ୍ ଯେଉଁଟାକି ଅଗଷ୍ଟ ଟୁ ନଭେମ୍ବର ଥିଲା, ଏକ୍ଜାମ୍ କେବେ ହୋଇଥିଲା ନଭେମ୍ବର 2021, ନୋଟିଫିକେସନ୍ ନମ୍ବର 999, ରେଜଲ୍ଟ କେବେ ହୋଇଛି ନା 24/12/2021 ରେଜଲ୍ଟ ଆଉଟ୍ ହୋଇଛି। ଠିକ୍ ଅଛି, ଏଠି ଦେଖିପାରୁଥିବେ ସିରିଏଲ୍ ନମ୍ବର, ଟ୍ରେନିଂ ଆଇଡ଼ି, ରୋଲ୍ ନମ୍ବର, ଟ୍ରେନିଂ ନେମ୍, ଡେଟ୍ ଅଫ୍ ବାର୍ଥ ଆଉ CPCS ଷ୍ଟଡି ସେଣ୍ଟର ରେଜଲ୍ଟ। ଏଠି ଆପଣଙ୍କୁ ଦେଖନ୍ତୁ ଏଇଠି ଯେଉଁ ଅନୁସାରେ ଦେଇଛି ଆପଣ ସେହି ଅନୁସାରେ ଆପଣ ଚେକ୍ କରିପାରିବେ। ଦେଖନ୍ତୁ କ'ଣ ଦେଇଛି ନା, ଆପଣଙ୍କୁ ସିରିଏଲ୍ ନମ୍ବର ୱାଇଜ୍ ପିଲାମାନଙ୍କୁ ଯେଉଁ ଅନୁସାରେ ତାଙ୍କ ନାଁ ଥିଲା ସେହି ଅନୁସାରେ ସିରିଏଲ୍ ନମ୍ବର ରଖାଯାଇଛି, ଟ୍ରେନିଂ ଆଇଡ଼ି ତାଙ୍କର ପର୍ଟିକୁଲାରଲି ଜଣଙ୍କ ଜଣଙ୍କର ଆଇଡ଼ି ଦିଆଯାଇଛି, ରୋଲ୍ ନମ୍ବର ମଧ୍ୟ ଯାହା ଥିଲା ସେହି ଅନୁସାରେ ରୋଲ୍ ନମ୍ବର ଦିଆହେଇଛି, ନେମ୍ ସେମାନଙ୍କର ପର୍ଟିକୁଲାର ନେମ୍ ଏଠି ମେନ୍ସନ୍ କରାଯାଇଛି। ଯେଉଁମାନେ ଏଇ ଯେଉଁ PDFଟା ଅଛି କେବଳ ସ୍କୁଲ୍ ଅଫ୍ ନର୍ସିଂ MKCG ମେଡ଼ିକାଲ୍ କଲେଜ୍ ଆଣ୍ଡ ହସ୍ପିଟାଲ ଗଞ୍ଜାମର, ଯେଉଁମାନେ ସେହି ଜାଗାରେ ହିଁ ଏକ୍ଜାମ୍ ଦେଇଥିଲେ ବା ସେହି ଜାଗାରେ ହିଁ ଟ୍ରେନିଂ ନେଇଥିଲେ ସେହିମାନଙ୍କର କେବଳ ରେଜଲ୍ଟ। ଏଠି ଦେଖନ୍ତୁ ଡେଟ୍ ଅଫ୍ ବାର୍ଥ ଦିଆହେଇଛି ଆଉ ମ୍ୟାକ୍ସିମମ୍ ସମସ୍ତେ ପାସ୍ କରିଛନ୍ତି। ଏଠି ଦେଖନ୍ତୁ 100% ରେଜଲ୍ଟ ଅଛି, ସମସ୍ତେ ପାସ୍ କରୁଛନ୍ତି, କେହି ବି ଫେଲ୍ ହେଇନାହାନ୍ତି। ତ ହୋପ୍ ଆପଣମାନଙ୍କର ବି ରେଜଲ୍ଟ ଭଲ ହୋଇଥିବ, କୌଣସି ମାର୍କ ମେନ୍ସନ୍ ନାହିଁ, କେବଳ ପାସ୍ ଫେଲ୍ ଏଥିରେ କୁହାଯାଇଥିଲା। ଆଉ ଆପଣ ଯେମିତି ଭାବିଥିଲେ ଆପଣଙ୍କର ଏକ୍ଜାମ୍ ଯେମିତି ଭଲ ହୋଇଥିଲା ଆପଣଙ୍କ ରେଜଲ୍ଟ ମଧ୍ୟ ସେମିତି ଭଲ ହୋଇଥିବ। ଜଲ୍ଦି ଆପଣମାନେ ପାଇନାହାନ୍ତି ରେଜଲ୍ଟ, ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ରେ କମେଣ୍ଟ କରିଦିଅନ୍ତୁ, ଆଉ ଯଦି ବି ଆପଣ ପାସ୍ ଫେଲ୍ ହେଇଛନ୍ତି ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ରେ କମେଣ୍ଟ କରିଦିଅନ୍ତୁ। ଆଉ ଆପଣଙ୍କର ପ୍ରିନ୍ସିପାଲ୍ଙ୍କୁ, ଯେଉଁ କଲେଜରେ ଆପଣ ଟ୍ରେନିଂ ନେଉଥିଲେ ସେହି କଲେଜର ପ୍ରିନ୍ସିପାଲ୍ଙ୍କୁ କଣ୍ଟାକ୍ଟ କରନ୍ତୁ, ଜଲ୍ଦି ଜଲ୍ଦି ଆପଣଙ୍କ ରେଜଲ୍ଟ ଆପଣଙ୍କ ଗ୍ରୁପ୍ରେ ଛାଡ଼ିଦେବେ। ଆଉ ଏଇ ଭିଡ଼ିଓଟି ଆପଣଙ୍କୁ ଯଦି ଇନ୍ଫର୍ମେଟିଭ୍ ଲାଗୁଛି, ଯଦି ସାଙ୍ଗମାନଙ୍କୁ ଜଣାଇବା ପାଇଁ ଜଲ୍ଦି ଜଲ୍ଦି ଏଇ ଭିଡ଼ିଓଟାକୁ ଆପଣମାନଙ୍କ ଗ୍ରୁପ୍ରେ ସେୟାର କରିଦିଅନ୍ତୁ, ଆଉ ଜଲ୍ଦି ଜଲ୍ଦି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଲାଇକ୍ କରିବାକୁ ଜମାରେ ବୁଲନ୍ତୁନି। ଥ୍ୟାଙ୍କ ୟୁ।